ମୁଁ ସନ୍ତୋଷ କୁମାର ବିଶ୍ୱାଳ। ଦୀର୍ଘ 2 ମାସ ପାଖାପାଖି ହୋଇଯିବ ଆମ ଅଞ୍ଚଳର ଯେଉଁ ସୌମ୍ୟରଞ୍ଜନ ମହାପାତ୍ର ଉପରେ ଯେଉଁ ପ୍ରକାର ଉପର ଅଫିସର ତଥା ତାଙ୍କ ସ୍ତ୍ରୀ ଏବଂ କିଛି ଉଚ୍ଚପଦସ୍ଥ ନେତା କର୍ମଚାରୀ ମିଳିତ ଭାବେ ଷଡ଼ଯନ୍ତ୍ର ଭାବେ ଯେଉଁ ତାକୁ ହତ୍ୟା କରିଦେଲେ ସେଇଟା ଆମେ ତାଙ୍କ ପରିବାର ତଥା ଆମେ ଏ ଅଞ୍ଚଳର ଜନସାଧାରଣ ସ୍ୱାଧୀନତାର 75 ବର୍ଷ ପରେ ଆଜି ବି ଏ ପ୍ରକାର ନାରକୀୟ ଘଟଣା ଯିଏ ଦୁର୍ନୀତି ବିରୁଦ୍ଧରେ ପ୍ରତିବାଦ କରିବ ଯିଏ ସତ କଥା କହିବ ତାକୁ ଏହି ପ୍ରକାର ଦଣ୍ଡ ଭୋଗିବାକୁ ସରକାର ବାଧ୍ୟ ସରକାରଙ୍କର ଇଏ ଏକ ବିଧିବଦ୍ଧ ଯୋଜନା। ତେଣୁ ସରକାର ଆମେ ଏ ଅଞ୍ଚଳର ସାଧାରଣ ମଣିଷ ଏ ଅଞ୍ଚଳବାସୀ ଆମେ ତାଙ୍କ ପରିବାରର ଦୁଃଖ ତଥା ଅକାଳରେ ଏଇ ଯେଉଁ ସୌମ୍ୟଙ୍କର ମୃତ୍ୟୁ ଆମେ କେବେ ବରଦାସ୍ତ କରିପାରୁନାହୁଁ ଏବଂ ଆମେ ପ୍ରତିବାଦ କରୁଛୁ ଏ ଆଗାମୀ ଦିନରେ ଓଡ଼ିଶା ସରକାର ଶିକ୍ଷା ନେବେ, ଖଇରା ଅଞ୍ଚଳରୁ ଶିକ୍ଷା ନେବେ ଯେ ଖଇରା ଅଞ୍ଚଳର ମାଟି, ଏ ଖଇରାଡିହିର ମାଟି, ସ୍ୱାଧୀନତା ସଂଗ୍ରାମୀର ମାଟି, ଇଏ ଯିଏ ସ୍ୱାଧୀନତା ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିଛି ସେ ମାଟି ଓଡ଼ିଶା ସରକାରଙ୍କୁ ଏକ ଶିକ୍ଷା ଦେବ। ଗୋଟିଏ ଛବିରାଣୀ ହତ୍ୟାରେ ଗୋଟିଏ ସରକାର ଦୀର୍ଘ ଦିନ ଧରି ଚାଲିଗଲା ପରେ ଇଏ ସରକାରଙ୍କ ଭିତରେ ଚେତା ପଶୁନାହିଁ ଯେ ତାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଯେଉଁ ସଚ୍ଚୋଟ ଅଫିସର ସୌମ୍ୟରଞ୍ଜନ ଯେଉଁ ସଚ୍ଚୋଟ ଅଫିସର ସେ ଯେଉଁ ଦୁର୍ନୀତି ବିରୁଦ୍ଧରେ ପ୍ରତିବାଦ କରୁଥିଲା ଏବଂ ବଡ଼ ବଡ଼ କାଠ କଳା କାଠ ମାଫିଆଙ୍କୁ ଆରେଷ୍ଟ କରୁଥିଲା, ବଡ଼ ବଡ଼ ଗାଡ଼ି ସିଜ୍ କରୁଥିଲା, ତାହା ସରକାରଙ୍କ ଉଚ୍ଚପଦସ୍ଥ ଅଫିସରଙ୍କ ଦେହରେ ଗଲା ନାହିଁ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ଦେହରେ ଗଲା ନାହିଁ। ଏ ଆମେ ଅନୁମାନ କରୁଛୁ ଟିଭି, ୟୁଟ୍ୟୁବ୍ ଏବଂ ପୁଲିସର ଯେଉଁ ପ୍ରକାର ପ୍ରମାଣ ସଂଗ୍ରହ କରୁଛନ୍ତି ଏବଂ ଜଳଜଳକି ଦିନ ଦ୍ୱିପହର ଦେଖାଗଲା ବେଳେ ସରକାର କାହିଁକି ଏ ବାବଦରେ ଆରେଷ୍ଟ କରୁନାହାନ୍ତି ଏବଂ ଏହାକୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଆମ ଏ ବିରୁଦ୍ଧରେ ଆଶଙ୍କା ସୃଷ୍ଟି ଆମ ମନ ଭିତରେ ଆଶଙ୍କା ସୃଷ୍ଟି କରୁଛି। ତେଣୁ ଆମେ ଯେତେ ବାଟ ପର୍ଯ୍ୟନ୍ତ ସୌମ୍ୟରଞ୍ଜନ ପରିବାରକୁ ନ୍ୟାୟ ମିଳିନାହିଁ ଏବଂ ସୌମ୍ୟରଞ୍ଜନ ଉପରେ ଯେଉଁ ଅତ୍ୟାଚାର ଅନ୍ୟାଚାର ଅନ୍ୟାୟ କରାଯାଇଛି ସାଧାରଣ ଓଡ଼ିଶାର ପ୍ରତ୍ୟେକ ବୁଦ୍ଧିଜୀବୀ ଜ୍ଞାନୀଗୁଣୀ ମଣିଷମାନଙ୍କୁ ହଜମ କରିପାରୁନାହାନ୍ତି। ତେଣୁ ଆମେ ଖଇରା ଅଞ୍ଚଳର ଜନସାଧାରଣ ଆଜି ନିଷ୍ପତ୍ତି ନେଇଛୁ, ଦୀର୍ଘ ଦିନ କାଳ ବହୁତ ବରଦାସ୍ତ କଲୁ ତାଙ୍କ ପରିବାର ଏବଂ ଆମେ ଅଞ୍ଚଳର ଜନସାଧାରଣ ବହୁତ ବରଦାସ୍ତ କଲୁ, ଆଉ ବରଦାସ୍ତ କରିପାରିବୁ ନାହିଁ। ଆମେ ଆଗାମୀ ଦିନରେ ବୋଧେ ଆଗାମୀ ଗୁରୁବାର ଦିନ 9 ତାରିଖ ଆମେ ରାସ୍ତାରୋକ କରିବୁ। ଏ ଅଞ୍ଚଳର ଜନସାଧାରଣ, ବ୍ୟବସାୟୀ, ବୁଦ୍ଧିଜୀବୀ, ଛାତ୍ର, ଯୁବକ, ମାଆ, ଭାଇ, ଭଉଣୀମାନେ ସମସ୍ତଙ୍କ ସହଯୋଗ ନେଇ, ସମସ୍ତଙ୍କର ପରାମର୍ଶ ନେଇ ଆମେ ବୈଠକ କରିଛୁ ଏବଂ ଆଗାମୀ ଦିନରେ ଆମେ ଏହାକୁ ତୀବ୍ର ରୂପ କରିବା ପାଇଁ ଆମେ ତୀବ୍ର ବଡ଼ ଧରଣ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଏ ଆନ୍ଦୋଳନ ଚାଲୁ ରହିବ। ଆମେ ନିଶ୍ଚିତ ଭାବେ ଧୈର୍ଯ୍ୟର ସହ ଅପେକ୍ଷା କରୁଛୁ ଏବଂ ତାଙ୍କର ପରିବାରକୁ ଆମେ ମନୋବଳ ଦେବା ସହିତ ଓଡ଼ିଶା ସରକାରକୁ ମଧ୍ୟ ଶିକ୍ଷା ଦେବୁ। ଓଡ଼ିଶା ସରକାର ଶିଖନ୍ତୁ ଯେ ତାଙ୍କ ବାପାଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଓଡ଼ିଶାର ପ୍ରଶାସନକୁ ସାଧାରଣ ମଣିଷ ପାଖରେ ପହଞ୍ଚାଇବା ପାଇଁ 13 ପଞ୍ଚାୟତରୁ 30 ପଞ୍ଚାୟତ ଗଲେ, ଆଜି ଏହି କ'ଣ ସାଧାରଣ ପ୍ରଶାସନ ମଣିଷ ପାଖରେ ପହଞ୍ଚିକି ନ୍ୟାୟ ଦେଉଛି। ତେଣୁ ଆମେ ବଜ୍ର ଶପଥ ନେଇଛୁ ଏବଂ ତାଙ୍କ ପରିବାରକୁ ଆମେ ଆଜି ମଧ୍ୟ ଏଇଠୁ ରହି ଆମେ ତାଙ୍କୁ ସାନ୍ତ୍ୱନା ଦେଉଛୁ ଏବଂ ତାଙ୍କୁ ମନୋବଳ ଦେଉଛୁ। ଆମେ ତମ ପଛପଟରେ ଅଛୁ ଏବଂ ଓଡ଼ିଶା ସରକାର ଏଇଠୁ ଶିକ୍ଷା ନେବ ଜାଣିକି ଗୋଟିଏ ସରକାରକୁ ଗଢ଼ିବା ପାଇଁ, ଗୋଟିଏ ଛବିରାଣୀ ହତ୍ୟାକାଣ୍ଡରୁ ଗୋଟିଏ ସରକାରକୁ ଦୀର୍ଘ ଦିନ କାଳ ନିର୍ବାସନ ଭୋଗିବାକୁ ପଡ଼ିଲା, ଏ ସରକାରକୁ ମଧ୍ୟ ସେହିପରି ଶିକ୍ଷା ଦେବା ପାଇଁ ଆମେ ପଛେଇବୁ ନାହିଁ। ଆମେ ତ ଏ ବାବଦରେ ସନ୍ଧ୍ୟା ନିଶ୍ଚିତ ଭାବେ ରହିଛି, ଏ ବାବଦରେ ବିଭାଗୀୟ ମନ୍ତ୍ରୀ ଏବଂ ବିଭାଗୀୟ ଉଚ୍ଚପଦସ୍ଥ ଅଫିସର ଏବଂ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଯେଉଁ ପ୍ରକାର ସେଦିନ ଭୋଜି ହେଉଥିଲା ଏବଂ ଯେଉଁ ପ୍ରକାର ସବୁ ସାଧାରଣ ମଣିଷ ଭିତରେ ଶଙ୍କା, ଗୋଟିଏ ମରିତେ ଗଲାବେଳେ ଗୋଟିଏ ଲୋକ ଯଦି କିରୋସିନ ବୋତଲକୁ ଠିପିକି ଯତ୍ନ ଭାବେ ରଖିପାରୁଛି ତାକୁ କେମିତି ମରାଯାଇଛି କି ସେ ନିଜେ ମରିଛି, ଆତ୍ମହତ୍ୟା କରି ମରିଛି, ଏଇଥିରୁ ସ୍ପଷ୍ଟ ଜଳଜଳ ପ୍ରମାଣ ମିଳୁଛି। ତେଣୁ ଆମର ଏ ବାବଦରେ ଯଥେଷ୍ଟ ସନ୍ଦେହ ରହିଛି, ସରକାରଙ୍କର ପ୍ରଶାସନ ଉପରେ ସନ୍ଦେହ ରହିଛି ଏବଂ ତା ସହିତ ଉଚ୍ଚ ଅଫିସରମାନଙ୍କର ହସ୍ତକ୍ଷେପ ଅଛି ବୋଲି ଆମେ ସନ୍ଦେହ କରୁଛୁ। ତେଣୁ ସରକାର ଯଦି ଉପଯୁକ୍ତ ନ୍ୟାୟ ନଦେବେ ଏବଂ ବିଭାଗୀୟ ଉଚ୍ଚପଦସ୍ଥ CBI ଠାରୁ ଆରମ୍ଭ କରି ଏବଂ SIT ଗଠନ ପର୍ଯ୍ୟନ୍ତ ଯଦି ପଦକ୍ଷେପ ନ ନେବେ, ଆମେ ଆନ୍ଦୋଳନକୁ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ଆମେ ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଚାଲୁ ରଖିବୁ ଏବଂ ନିଶ୍ଚିତ ଭାବେ ଓଡ଼ିଶା ସରକାର ଏଇଠୁ ଶିକ୍ଷା ନେବେ ଯେ ଏ ପ୍ରକାର ଭୁଲ କରିବେ ନାହିଁ।